ଭଗବାନ କୃଷ୍ଣଙ୍କର ସବୁଠାରୁ ମହଙ୍ଗା ପ୍ରତିମା। ପ୍ରତିମାର ମୂଲ୍ୟ ପ୍ରାୟ 2500 କୋଟି। 1280 କିଲୋଗ୍ରାମ ସୁନାରେ ନିର୍ମିତ ହୋଇଛି ମୂର୍ତ୍ତି। ଭାରତରେ କାହିଁ କେଉଁ ପୁରାତନ କାଳରୁ ଅନେକ ମଠ ମନ୍ଦିର ନିର୍ମାଣ ହୋଇଛି। ହଜାର ହଜାର ବର୍ଷ ପୂର୍ବର ଏହି ମନ୍ଦିର ଗୁଡ଼ିକ ଆଜି ବି ଦୃଢ଼ତାର ସହ ସେମିତି ରହିଛି। ତେବେ ଏହି ଅସଂଖ୍ୟ ମନ୍ଦିର ଗୁଡ଼ିକ ପ୍ରମାଣ ଦେଉଛି ଯେ ପ୍ରତ୍ୟେକ ଭାରତୀୟ ଈଶ୍ୱର ବିଶ୍ୱାସୀ। ଭିନ୍ନ ଭିନ୍ନ ମନ୍ଦିରରେ ଦେବାଦେବୀଙ୍କ ବିଭିନ୍ନ ପ୍ରକାରର ପ୍ରତିମୂର୍ତ୍ତିକୁ ପୂଜା କରାଯାଏ। କେଉଁଠି ଭଗବାନଙ୍କର ସୁନାର ପ୍ରତିମୂର୍ତ୍ତି ରହିଛି ତ କେଉଁଠି ରୂପାର, ଏବଂ କିଛି ସ୍ଥାନରେ ଶିଳା ଓ ମାଟିର ମୂର୍ତ୍ତି ପୂଜା ମଧ୍ୟ କରାଯାଏ। ତେବେ ଭଗବାନଙ୍କର ନିର୍ମିତ ମୂର୍ତ୍ତିର ମୂଲ୍ୟ ଯାହା ବି ହେଉ, କିନ୍ତୁ କୋଟି କୋଟି ଭକ୍ତଙ୍କ ଭାବ ଓ ବିଶ୍ୱାସ ଭଗବାନଙ୍କର ସ୍ଥିତିକୁ ଜୀବନ୍ତ ଅନୁଭୂତି ଦେଇଥାଏ। ଏସବୁ ମଧ୍ୟରେ ଭକ୍ତଙ୍କର ଦାନରେ ମନ୍ଦିର କମିଟି ସଦସ୍ୟମାନେ ଠାକୁରଙ୍କ ପାଇଁ ମୁକୁଟ, ନୂତନ ମନ୍ଦିର, ଅଳଙ୍କାର ଆଦି ନିର୍ମାଣ କରିଥାନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ଗଡ଼ୁଆର ଏପରି କୃଷ୍ଣ ମନ୍ଦିର ବିଷୟରେ କହିବୁ ଯାହାର ଇତିହାସ ଶହ ଶହ ବର୍ଷ ପୁରୁଣା। ଇତିହାସ ଯେତେ ପୁରୁଣା, ଏଠାରେ ଶ୍ରୀକୃଷ୍ଣଙ୍କ ପ୍ରତିମା ଅଧିକ ଅନନ୍ୟ। ଏଠି ପୂଜା ପାଉଥିବା ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି 1280 କିଲୋଗ୍ରାମ ସୁନାରୁ ନିର୍ମିତ ହୋଇଛି। କୃଷ୍ଣଙ୍କର ଏହି ମନ୍ଦିର କୌଣସି ସ୍ୱର୍ଗଠାରୁ କମ୍ ନୁହେଁ। ଭଗବାନ କୃଷ୍ଣଙ୍କର ଏପରି ଏକ ଅନନ୍ୟ ପ୍ରତିମା କୋଚି ସ୍ଥାନରେ ଦେଖିବାକୁ ମିଳେ। 1280 କିଲୋଗ୍ରାମ ସୁନାରେ ନିର୍ମିତ ଏହି ପ୍ରତିମୂର୍ତ୍ତିକୁ ଦୁନିଆର ସବୁଠାରୁ ମୂଲ୍ୟବାନ କୃଷ୍ଣ ମୂର୍ତ୍ତି ଭାବରେ ବିବେଚନା କରାଯାଏ, ଯାହାର ମୂଲ୍ୟ 2500 କୋଟି ଅଟେ। ମନ୍ଦିରରେ ଶ୍ରୀକୃଷ୍ଣଙ୍କ ପ୍ରତିମା ଶେଷନାଗ ଉପରେ ବସିଛନ୍ତି, କିନ୍ତୁ ଶେଷନାଗର କିଛି ଅଂଶ ଭୂମିରେ ପୋତି ଦିଆଯାଇଛି। ଏଭଳି ପରିସ୍ଥିତିରେ ଏହି ପ୍ରତିମୂର୍ତ୍ତି କେବଳ 4-5 ଫୁଟ ବାହାରେ ଦୃଶ୍ୟମାନ ହୁଏ। ଅଷ୍ଟଧାତୁରେ ନିର୍ମିତ ଏହି ପ୍ରତିମାର ଓଜନ ପ୍ରାୟ 120 କିଲୋଗ୍ରାମ। କିମ୍ବଦନ୍ତୀ ହିସାବରେ ବିଶ୍ୱାସ କରାଯାଏ ଯେ ପ୍ରାୟ 200 ବର୍ଷ ପୂର୍ବେ ଉଣ୍ଟାରୀ ନଗରର ରାଜମାତା ଶିବମାନୀ କୁଅରକୁ ଏକ ସ୍ୱପ୍ନ ହୋଇଥିଲା। ସ୍ୱପ୍ନ ଆଧାରରେ ପର୍ବତ ଉପରେ ଖନନ କରାଯାଇଥିଲା। ଶ୍ରୀକୃଷ୍ଣଙ୍କର ଏହି ପ୍ରତିମୂର୍ତ୍ତି ସେହି ପର୍ବତରୁ ମିଳିଥିଲା ବୋଲି କୁହାଯାଉଛି। ତେବେ ରାଜମାତା ତାଙ୍କ ପ୍ରସାଦରେ ଏହି ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଚାହୁଁଥିଲେ, କିନ୍ତୁ ପର୍ବତରୁ ଏହି ପ୍ରତିମୂର୍ତ୍ତି ଆଣିଥିବା ହାତୀ ରାସ୍ତା ମଝିରେ ଅଟକି ଯାଇଥିଲା, ଏବଂ ହାତୀଟି ଯେଉଁ ସ୍ଥାନରେ ଅଟକିଥିଲା ସେହି ସ୍ଥାନରେ ମନ୍ଦିର ନିର୍ମାଣ କରାଗଲା। January 21, 1828 ବସନ୍ତ ପଞ୍ଚମୀ ଦିନ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ପବିତ୍ର କରାଯାଇଥିଲା, ଏବଂ ସେହି ଦିନଠାରୁ ଗଡ଼ୁଆଙ୍କର ଏହି ବଂଶୀଧର ମନ୍ଦିର କୃଷ୍ଣ ଭକ୍ତଙ୍କ ବିଶ୍ୱାସର କେନ୍ଦ୍ର ପାଲଟିଛି, ଯେଉଁଠାରେ ପ୍ରତିବର୍ଷ ଶହ ଶହ ଭକ୍ତ ଦର୍ଶନ ପାଇଥାନ୍ତି। ଏହି ମନ୍ଦିରର ଖ୍ୟାତି ଏବଂ ବିଶ୍ୱାସ ଆକଳନ କରାଯାଇନପାରେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।